ସିଷ୍ଟମକୁ କେହି ବଦଲେଇ ପାରନ୍ତିନି, ସିଷ୍ଟମ ନିଜେ ବି ବଦଳି ପାରେନି। ତାକୁ ବଦଲେଇବା ପାଇଁ ଯେମିତି ସିଷ୍ଟରକୁ ଆପଣ ଦେଖିଲେ, ଫ୍ଲୋରେନ୍ସ ନାଇଟେଙ୍ଗେଲକୁ, ସେମିତି କିଛି ମହିଳା ବା କିଛି ପୁଅ ଯେଉଁମାନେ ଏଇ ସଂସ୍ଥାରେ କାମ କରୁଛନ୍ତି, ସେଇମାନେ ଆଗକୁ ଆସିଲେ ହିଁ ବହୁତ ବ୍ୟବସ୍ଥା ବଦଳିଯାଏ। ସରକାର ଆଜି ଲୋକଙ୍କ ସରକାର ହିସାବରେ ଅଛି। ଆମେ ଆୟୁଷ୍ମାନ ଦଉଛେ, ଆମେ ସାଧାରଣ ମହିଳାଠୁ ଆରମ୍ଭ କରି ଛୋଟ ଛୁଆଠୁ ବୟସ୍କ ଯାଏ ସମସ୍ତଙ୍କ ଯତ୍ନ ନେବା ପାଇଁ କେବଳ ବ୍ୟବସ୍ଥା କରିଦେଲେ ହବନି। ବ୍ୟବସ୍ଥାକୁ କାର୍ଯ୍ୟକାରୀ କରାଉଥିବା ଭଉଣୀମାନେ, ଯେବେ ତୁମର କିଛି ଅସୁବିଧା, ତାକୁ ଆପଣ ସରକାରକୁ ଜଣେଇବା କଥା। ଏବଂ ସେବାର ଅନ୍ୟ ନାମ ସିଷ୍ଟର ମାନେ, ଏ କଥାକୁ ଆମେ ଆହୁରି ହୃଦୟଙ୍ଗମ କରିବା। ଆମର ସାଙ୍ଗ ସାଥୀ ଏମାନେ ଯେଉଁମାନେ ତାଙ୍କୁ ନର୍ସିଂ ପାଠ ପାଇଁ, କାରଣ ଆପଣ ଦେଖନ୍ତୁ ପୁରା ଇଣ୍ଡିଆରେ ନର୍ସିଂରେ ପ୍ରବଳ ସ୍କୋପ୍ ଅଛି, କାରଣ ହଜାରରେ 3 ଜଣ ଆଉ ହଜାରରେ ଆମେ 0.5 ଅଛେ, ମାନେ 2.5 ଏମିତି ବେସିକ୍ ନିଡ୍ ଆମକୁ ଅଛି। ଯଦି ଆମେ ଗାଁରେ ଯେଉଁମାନେ ପାଠଠୁ ବଞ୍ଚିତ, ସେମାନଙ୍କୁ ଯଦି ଦିବ୍ୟ ଗ୍ରୁପର ବନ୍ଧୁମାନେ ଇନଷ୍ଟିଟ୍ୟୁସନ୍, ଅନେକ ଇନଷ୍ଟିଟ୍ୟୁସନର ସହାୟତାରେ ନର୍ସିଂ ଗୋଟେ ବହୁତ ବଡ଼ ସ୍କୋପ୍ ଅଛି ଏ ସରକାରରେ। ମୁଁ ଭାବୁଛି ଆମେ ସମସ୍ତେ ମିଶି ସ୍ୱାସ୍ଥ୍ୟ ବ୍ୟବସ୍ଥା ଯଦି ନ ସୁଧାରିବା, ଯିଏ ଯେତେ ଏଜୁକେଟେଡ୍ ହଉ, ଯିଏ ଯେତେ ପଇସାବାଲା ହଉ, ଆପଣଙ୍କ ପାଖେ ଦୁହେଁ ସମାନ। କାରଣ ଯିଏ ରୋଗୀ ତା ପାଇଁ ନର୍ସେସ୍ ହେଲେ ତା ପାଇଁ ଗଡ୍ ବା ଭଗବାନ, ବା ଡାକ୍ତର ତାଙ୍କ ପାଇଁ ଭଗବାନ। ତେଣୁ ଆମେ ସମସ୍ତେ ଯେଉଁମାନେ ସ୍ୱାସ୍ଥ୍ୟ ସେବାକୁ ଆମ ନିଜର କ୍ୟାରିୟର ଭାବେ ନେଇଛେ, ଏଇ କ୍ୟାରିୟରରେ ଅନେକ ଅଲଗା କ୍ୟାରିୟରରେ କେବଳ ପଇସା ଥାଏ, ଏଇ କ୍ୟାରିୟରରେ ପଇସା ସହିତ ଆଶୀର୍ବାଦ ବି ଥାଏ। ଭଗବାନ କରନ୍ତୁ ଆପଣଙ୍କୁ ସମସ୍ତଙ୍କ ଆଶୀର୍ବାଦ ମିଳୁ, ଆପଣମାନେ ସହୃଦୟତାର ସହିତ ସମସ୍ତ ସେବାକୁ ନିର୍ଦ୍ୱନ୍ଦ୍ୱରେ ନିର୍ବାହ କରନ୍ତୁ, ସମସ୍ତଙ୍କର ଚଲାପଥ ପ୍ରଭୁ ଜଗନ୍ନାଥକୁ ସୀମିତ କରନ୍ତୁ। ଜୟ ଜଗନ୍ନାଥ, ଜୟ ମା ସୁଭଦ୍ରା।